ଅତିଥି ମୁଁ ସିମୁଳିଆବାସୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ରହିବେ ଏବଂ ଭଲରେ ଲଗାଣକୁ ସମସ୍ତେ ସହଯୋଗ କରିବେ। ରବି ନାରାୟଣ ସାହୁ, ତହସିଲଦାର ସିମୁଳିଆ। ଆଗାମୀ 2020 ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୁଁ ସିମୁଳିଆବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରଠାରେ ଶ୍ରୀ ଶ୍ରୀ ମହାବୀର ହନୁମାନ ମହାଯଜ୍ଞ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ମାର୍କଣାଠାରେ 1979 ଭଗବାନ ଦାସ ଗୀତା ଜୟନ୍ତୀ ସମିତିର ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଥିବା ଯଜ୍ଞ ସମାରୋହରେ ଆଜି 41ତମ ଭକ୍ତି ଅବସରରେ ପଦାର୍ପଣ କରିଛି। 108 ଆଚାର୍ଯ୍ୟଙ୍କ ଦ୍ୱାରା 108 ହନୁମାନ ବିଗ୍ରହଙ୍କୁ 108ଟି ସ୍ଥାନରେ ସ୍ଥାପନ କରାଯାଇଥିଲା। 108,000 ବେଲପତ୍ର, ପୁଷ୍ପ ଅର୍ପଣ ଓ ଆହୁତି ପ୍ରଦାନ କରାଯାଇଥିଲା। ଏଥିନିମନ୍ତେ ପ୍ରାୟ 10,000ରୁ ଅଧିକ ଭକ୍ତ ନିମନ୍ତେ ଯଜ୍ଞାହ୍ନ ଭଜନ ବିତରଣ କରାଯାଇଥିଲା। ପ୍ରାତଃରୁ ଆଚାର୍ଯ୍ୟଙ୍କ ଦ୍ୱାରା କଳସ ଓ ବେଲପତ୍ର ଧରି 1,000 ଭକ୍ତ ସାଧୁ ବିଦ୍ୟାନ ବ୍ୟକ୍ତିମାନେ ମାର୍କଣା ଷ୍ଟେସନ ବଜାରସ୍ଥିତ ନାରାୟଣ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ନୀଳକଣ୍ଠେଶ୍ୱର ଅନ୍ନପୂର୍ଣ୍ଣା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 7:30 ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।